ଯେଉଁଠି ଅଧିକ ପଇସା ଇନଭେଷ୍ଟ ନାହିଁ, ଅଳପ ପଇସା ଇନଭେଷ୍ଟ। ସାର୍ ମିନିମମ୍ ଜଣେ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ କେତେ ଇନଭେଷ୍ଟ କଲେ ବିଜନେସ୍ ଚାଲିବ? ଫିନାଲ ବିଜନେସ୍ ଆରମ୍ଭ କରିବାକୁ ହେଲେ 1500 ଟଙ୍କା ମିନିମମ୍ ଷ୍ଟାର୍ଟ କଲେ କରିପାରିବ। 1500 ଟଙ୍କା। ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଶ୍, ଆପଣଙ୍କ ପାଇଁ ମୁଁ ଏକ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହାକି ଦେଖିପାରୁଥିବେ ମୋ ହାତର ଫିନାଇଲ୍ ବୋଟଲ୍ ଅଛି, ଯାହାକି ଆପଣମାନେ ଏଇ ଫିନାଇଲ୍ ବୋଟଲ୍ ଫିନାଇଲ୍ ରେଡ଼ି କରି ମାର୍କେଟରେ ସେଲ୍ କରିପାରିବେ, ବହୁତ ବଢ଼ିଆ ଟଙ୍କା ଇନକମ୍ କରିପାରିବେ। ତା ସହିତ ଫିନାଇଲ୍ ରେଡ଼ି କରିବା ପାଇଁ ଆମ ପାଖରେ ଦେଖିପାରୁଥିବେ ବହୁତ ସାରା ମେଟେରିଆଲ୍ ଅଛି। ଆମେ ଫିନାଇଲ୍ ରେଡ଼ି କରିବୁ, ହାର୍ପିକ୍ ରେଡ଼ି କରିବୁ, ତା ସହିତ ର ମେଟେରିଆଲ୍ କେତେରେ କିଣିବେ, ମେକିଂ ଚାର୍ଜେସ୍ କେତେ ଆସୁଛି, ମାର୍କେଟରେ କେତେରେ ସେଲ୍ କରିପାରିବେ, ପର୍ ବୋଟଲ୍ ପର୍ କେଜିରୁ ଆପଣ କେତେ ବେନିଫିଟ୍ କମେଇ ପାରିବେ। ଯଦି ଏଇ ବିଜନେସ୍ ଆରମ୍ଭ କରୁଛନ୍ତି, ମାସକୁ ଆରାମସେ 10,000-15,000 ଟଙ୍କା ଇନକମ୍ କରିପାରିବେ। ତ ର ମେଟେରିଆଲ୍ କିଣିବା ପୂର୍ବରୁ ମୁଁ ଫାର୍ଷ୍ଟ ସାର୍ଙ୍କୁ ଇନଭାଇଟ୍ କରିବି, ଯେଭଳି ସାର୍ କିଛି ପ୍ରଡ଼କ୍ଟ ମେକିଂ କରିକି ଆମକୁ ଦେଖେଇବେ, ତାପରେ ଆମେ କଥା ହେବା ଯେଭଳି ବୋଟଲ୍ କେଉଁଠି ଆଣିବେ, ତା ସହିତ ବାକି ଆ ଭିତରେ ୟୁଜ୍ ହେଉଥିବା ମେଟେରିଆଲ୍ ଯେଭଳି ସେଣ୍ଟ ହୋଇଗଲା, କଲର୍ ହୋଇଗଲା, ୱାଟର୍ ହୋଇଗଲା, ତାକୁ କେତେରେ କିଣିବେ, ଟୋଟାଲି ଆପଣ ଗୋଟେ ବୋଟଲ୍ ବନେଇ ସାରିଲା ପରେ କେତେ ଖର୍ଚ୍ଚ ଆସୁଛି, ତାହା ବି ଏ ଭିଡ଼ିଓ ଜାଣିବା। ସାର୍, ସର୍ବପ୍ରଥମେ ତ ଆପଣ ଟିକିଏ ମେକିଂ କରିକି ଦେଖାନ୍ତୁ କେମିତି କ'ଣ ମେକିଂ କରୁଛନ୍ତି। ଇଜି ପ୍ରୋସେସ୍ ଅଛି, ବର୍ତ୍ତମାନ ଆମେ ଆଧିରେ କେମିକାଲ ଯେଉଁ ଫିନାଲ ଯେଉଁ କେମିକାଲ ଆସୁଛି, ଇଏ ଅଛି ଆପଣଙ୍କର 1 ଲିଟର ପାଣି, ବୁଝିପାରିଲେ? 1 ଲିଟର ପାଣିରେ ଆମେ ଆକୁ ଗୋଟେ ଟିପି ପକେଇବା, ତ ଯେଉଁଟାକି ଆପଣଙ୍କର ଆସିଯିବ, ତାର ଫିନାଇଲର କଲର୍ ଆସିଯିବ। ଏଇଟା ଗୋଟେ ଲିକ୍ୱିଡ ରହିଲା, ଏଇଟା ଗୋଟେ କେମିକାଲଟା ଯେଉଁଟାକି ପାଣି ସହିତ ମିଶିଗଲେ ଏଇଟା ହ୍ୱାଇଟ୍ ହେଇଯିବ, ବୁଝିପାରିଲେ? ତ ଆମେ ତାକୁ ବର୍ତ୍ତମାନ ମିକ୍ସ କରିଦେଲେ ତ ଫିନାଇଲ କଲର୍, ହଁ, ତା ଦେହରେ ଆମେ ପରଫ୍ୟୁମ୍ ପକେଇ ପାରିବା ସ୍ମେଲ୍ ପାଇଁ, ଯେମିତିକି ଅଧିକ ସମୟ ଲାଷ୍ଟ ମାନେ ବାସ୍ନା ରହିବା ପାଇଁ ପରଫ୍ୟୁମ୍ ଆମେ ୟୁଜ୍ କରିପାରିବା, ବୁଝିପାରିଲେ? ତ ୟାର ସର୍ବମୋଟରେ କଷ୍ଟ ଆସିଯିବ 17-18 ଟଙ୍କା କଷ୍ଟ ପଳେଇ ଆସିବ, ଖର୍ଚ୍ଚ ଆସିବ। ଯେଭଳି ଆଉ କିଛି କାମ ନାହିଁ, ବାସ୍ ପାଣି ଭିତରେ ଗୋଟେ ଠିପି ମିଶେଇ ଦେଲେ ଆମର ରେଡ଼ି ହେଇଗଲା, ବାକି ଇଏ ସବୁ ଆମର ରହିଲା ସେଣ୍ଟ ରହିଲା, ପରଫ୍ୟୁମ୍ ରହିଲା। ତ ଦଶ ବନ୍ଧୁ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ପ୍ରକାର ତାର ପରଫ୍ୟୁମ୍ ଆସୁଛି, ଜସ୍ମିନ୍ ଆସୁଛି, ଲେମନ୍ ଆସୁଛି। ସେମିତି ନାହିଁ, ଆପଣଙ୍କର 1 ଲିଟର କେମିକାଲରେ ଆପଣ 30 ଲିଟର ଭଲ କ୍ୱାଲିଟି 30 ଲିଟର ପାଣି ମିକ୍ସ କରିବେ, 20 ml ପରଫ୍ୟୁମ୍ ପକେଇବେ, ତ 20 ml ପକେଇ ତାକୁ ମିକ୍ସ କଲେ ହିଁ ତାର ଭଲ କ୍ୱାଲିଟିଟା ଆସିବ। ଆଚ୍ଛା, ଦଶ ବନ୍ଧୁ ଆପଣମାନେ ବୁଝିପାରିଲେ, ସାର୍ ଯେଭଳି ଦେଖିଲେ ବାସ୍ 1 ଲିଟର ୱାଟର୍ ଆଣିଲେ, ତା ଭିତରେ ଯେଉଁ କେମିକାଲ ରହିଲା ତା ଦେହରେ ମାତ୍ର ଗୋଟିଏ ହିଁ ଟିପିର ଯେତିକି ଆସେ ସେତିକି ଢାଳିଲେ ବାସ୍ ଆପଣ ଫିନାଲ ରେଡ଼ି। ତାପରେ ଆପଣ ପରଫ୍ୟୁମ୍ ୟୁଜ୍ କଲେ ବିଭିନ୍ନ ପ୍ରକାର ଯେଉଁଭଳିଆ ଆପଣଙ୍କର ଆବଶ୍ୟକତା ସେଇଭଳିଆ ପକେଇ ପାରିବେ। ସାର୍, ଏବେ କଥା ହେବା ଯେଉଁଭଳି ଆମର ବନେଇବା ପାଇଁ ହେଲେ ଆମର ବୋଟଲ୍ ଆବଶ୍ୟକତା ପଡ଼ୁଛି, ଏଇ ବୋଟଲ୍ରେ। ହଁ, ବୋଟଲ୍ ଆମ କତିରେ। ଆଚ୍ଛା, ଆମକୁ ଫାର୍ଷ୍ଟ କଥା ହେଇଯିବା ଯେଭଳି ଏଇ ଗୋଟେ ବୋଟଲ୍ କେତେ ଆସିଯାଉଛି, ଇଏ ଆପଣଙ୍କର ଆସିବ 6.50 ଟଙ୍କା ବୋଟଲ୍ ଆସୁଛି, 6.50 ଟଙ୍କା। ଟୋଟାଲ୍ ଆମର ମେକିଂ ଚାର୍ଜେସ୍ କେତେ ପଡ଼ିଯିବ? ଟୋଟାଲ ଆପଣ ମେକିଂ ଚାର୍ଜେସ୍ ସେଇ 17-18 ଟଙ୍କା ପଡ଼ିଯିବ। ଦଶ ବନ୍ଧୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଫିନାଇଲ୍ ବୋଟଲ୍ ଅଛି, ଗୋଟିଏ ବୋଟଲ୍ ରେଡ଼ି କରିବା ପାଇଁ 17-18 ଟଙ୍କା ପ୍ରାଇସ୍ ଆସିଯାଉଛି, ଯାହାକି ଏଇଟା ସାର୍ ରିଟେଲର୍କୁ ବିକିବେ କେତେ କଷ୍ଟମର୍ ମାନଙ୍କୁ? ଦେଖନ୍ତୁ, ତ ମାର୍କେଟରେ ଭଲ କ୍ୱାଲିଟି 70-80 ଟଙ୍କା ଫିନାଇଲ୍ ବିକ୍ରି ହେଉଛି, ଆପଣ ମାର୍କେଟରେ 25 ଟଙ୍କା ହୋଲସେଲ୍ରେ ଯଦି ଦେଉଛନ୍ତି, ଡିଷ୍ଟ୍ରିବ୍ୟୁଟିଂ ଯଦି କରୁଛନ୍ତି, 2-5 ଟଙ୍କା ରଖିକି ମାର୍କେଟରେ ଛାଡ଼ିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବୁଝାଇ ଦେଉଛି, 17 ଟଙ୍କା ଆପଣ ମେକିଂ ଚାର୍ଜେସ୍ ଆସିଯାଉଛି, ତ ଆପଣମାନେ ଆରାମସେ 27-28 ଟଙ୍କାରେ ବିକ୍ରି କରିପାରିବେ, ଯାହାକି ହୋଲସେଲ୍ ପ୍ରାଇସ୍ରେ। ଯଦି ସିଧାସଳଖ କଷ୍ଟମର୍ ବିକୁଛନ୍ତି, ଆରାମସେ 65-70 ଟଙ୍କାରେ ବିକ୍ରି କରିପାରିବେ। ଯଦି ଆପଣମାନେ ନିଜେ ମେକିଂ କରି ଗାଁ ଗାଁ ବୁଲି ବିକୁଛନ୍ତି କିମ୍ବା ନିଜର ଦୋକାନରେ ରଖି ବିକୁଛନ୍ତି, ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ମାନେ କିଛି ନାହିଁ, ବାସ୍ ଆପଣମାନେ ଦେଖିଲେ ଆପଣଙ୍କ ସାମ୍ନାରେ ଡେମୋ ଅଛି, ଫ୍ରିରେ ଆପଣଙ୍କୁ ପାଣି ମିଳିଗଲା, ବାସ୍ ବୋଟଲ୍ ଆଉ ଲିକ୍ୱିଡ୍ ଭର୍ତ୍ତି କରନ୍ତୁ, ମାର୍କେଟକୁ ଯାଆନ୍ତୁ, ବିକନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଲେ ଛୋଟିଆ ବିଜନେସ୍ ଆଇଡ଼ିଆ। ତାପରେ ସାର୍, ହାର୍ପିକ୍ ବିଷୟରେ କହୁଥିଲେ। ହାର୍ପିକ୍ ଆପଣଙ୍କର ଆମ କତିରେ ଡବା ମିଳିଯିବ, ହାର୍ପିକ୍ର କେମିକାଲ ସବୁ ମିଳିଯିବ, ଆପଣ ବଟଲିଂ କରି ଷ୍ଟିକର ମାରିକି ମାର୍କେଟରେ ଦେଇପାରିବେ। ହାର୍ପିକ୍ରେ କେତେ କ'ଣ, ଯେମିତି ଏଠାରେ ତ ଆମେ ଦେଖିଲୁ ଯେମିତି 17-18 ଟଙ୍କା ପର୍ ଲିଟର ପିଛା ଲୋକମାନେ ଯାଇକି ଡାଇରେକ୍ଟ ରିଟେଲର୍ରେ ମାନେ ହୋଲସେଲର୍ ବିକିଲେ ପ୍ରଫିଟ୍ କାଢ଼ିପାରୁଥିଲେ, ତ ହାର୍ପିକ୍ରେ କେମିତି କ'ଣ ପ୍ରଫିଟ୍ ପାରିବ? ହାର୍ପିକ୍ରେ ଆପଣ ମାର୍କେଟରେ 90 ରୁପିସ୍ ବିକ୍ରି ହେଉଛି ହାର୍ପିକ୍, ତ ଆପଣଙ୍କର ଖର୍ଚ୍ଚ ଟୋଟାଲ୍ ଆସିଯିବ 45 ରୁପିସ୍, ତ ଆପଣ 5-7-10 ଟଙ୍କା ରଖିକି ମାର୍କେଟରେ ଛାଡ଼ିବେ, 60 ଟଙ୍କା ଛାଡ଼ିବେ, ସେମାନେ 90 ଲିଟର ପିଛା 10 ଟଙ୍କା ରଖିକି ଛାଡ଼ିପାରିବେ।
ଆଉ ଯେଭଳି ଦେଖିଲେ କେତେ ଇଜି ପ୍ରୋସେସ୍, ଦିନକୁ ଯଦି ଆପଣ ଚାହିଁବେ 100 ଲିଟର ପାଖାପାଖି ବନେଇ ପାରିବେ, ବଟ୍ ଯେତିକି ସେଲିଂ କରିପାରିବେ ସେତିକି କ୍ୟାପାସିଟିରେ ବନାନ୍ତୁ। ତା ସହିତ ସାର୍ ଆଡ୍ରେସ୍ କହିଦିଅନ୍ତୁ ଆପଣଙ୍କର କମ୍ପାନୀର, ବାକି କମ୍ପାନୀ ନେମ୍ କହିଦିଅନ୍ତୁ। ଅର୍ବାନ୍ ଏଣ୍ଟରପ୍ରାଇଜେସ୍, ବମିଖାଲ ଦୁର୍ଗା ମଣ୍ଡପ, ରସୁଲଗଡ଼, ବମିଖାଲ ଦୁର୍ଗା ମଣ୍ଡପ, ବ୍ୟାକ୍ ସାଇଡ୍। ଯଦି ଯଦି କୌଣସି ଦର୍ଶକ ବନ୍ଧୁ ମାନେ ଏକ୍ଜାମ୍ପଲ ଜଲେଶ୍ୱର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, କୌଣସି ପ୍ରକାର ସେମାନେ ଆସିପାରୁନାହାନ୍ତି, ତ ତାଙ୍କୁ ଆମେ ଭିଡ଼ିଓ କଲ୍ କରିକି ସବୁ ଜିନିଷ ଆମେ ଶିଖେଇ ଦେଇପାରିବୁ। ତାପରେ ଟ୍ରଷ୍ଟ ବି ଯଦି ନ କରୁଛନ୍ତି, ଯଦି ସେମାନେ ଯଦି ବସ୍, କୌଣସି ବସ୍ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି, ଆମେ ମାଲ୍ ପହଞ୍ଚେଇ ଦେବୁ, ସେମାନେ କଣ୍ଡକ୍ଟର ହାତରେ ପେମେଣ୍ଟ କରିଦେଇଥିବେ, ଆମେ ମାଲ୍ ଚଢ଼େଇ ଦେବୁ, ପେମେଣ୍ଟ କରିଦେବୁ, ଆଉ ସେମାନେ କରିଦେବେ ଆଉ ସେମିତି। ତ ଦର୍ଶକ ବନ୍ଧୁ ଚାହିଁଲେ ଯେଭଳି ଆପଣ ଘରେ ବସି ବି ପ୍ରଡ଼କ୍ଟ ଅର୍ଡ଼ର କରି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ତ ବେଷ୍ଟ ଭିଡ଼ିଓ ଥିଲା, ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ। ଯେଉଁଠି ଅଧିକ ପଇସା ଇନଭେଷ୍ଟ ନାହିଁ, ଅଳପ ପଇସା ଇନଭେଷ୍ଟ, ମିନିମମ୍ ଜଣେ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ କେତେ ଇନଭେଷ୍ଟ କଲେ ବିଜନେସ୍ ଚାଲିବ? ଫିନାଲ ବିଜନେସ୍ ଆରମ୍ଭ କରିବାକୁ ହେଲେ 1500 ଟଙ୍କା ମିନିମମ୍ ଷ୍ଟାର୍ଟ କଲେ କରିପାରିବେ। 1500 ଟଙ୍କାରୁ ବି ଆପଣମାନେ ବିଜନେସ୍ ଆରମ୍ଭ କରିପାରିବେ, କିନ୍ତୁ ପର୍ସନାଲି ରିକମେଣ୍ଡ ମୁଁ କରିବି 1500 ଟଙ୍କାରେ ଆରମ୍ଭ ନକରି ମିନିମମ୍ 10-12 ହଜାର ଟଙ୍କାରେ ପ୍ରଡ଼କ୍ଟ ନେଇ ବିଜନେସ୍ ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ହେବ। ଯଦି ବି ଆପଣଙ୍କ ଦ୍ୱାରା ହେଉନି, ତ ଇଜିଲି ଆପଣ ଯେତିକି ପ୍ରାଇସ୍ରେ କିଣିଛନ୍ତି ସେତିକି ପ୍ରାଇସ୍ରେ ଆଉ ଜଣଙ୍କୁ ବି ସେଲ୍ ଆଉଟ୍ କରିପାରିବେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରି ନିଶ୍ଚିତ କରନ୍ତୁ। ଆଉ କମ୍ପାନୀ ବିଷୟରେ କଥା ହେବା ପାଇଁ କିମ୍ବା କମ୍ପାନୀ ସହିତ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ସ୍କ୍ରିନ୍ ଉପରେ ଦେଉଛି କଣ୍ଟାକ୍ଟ ନମ୍ବର, ଇଜିଲି ଆପଣମାନେ କଣ୍ଟାକ୍ଟ କରି ପ୍ରଡ଼କ୍ଟ କିଣି ନିଜର ବିଜନେସ୍ ଆରମ୍ଭ କରିପାରିବେ।